ସେଦିନ ଆମେ ଅଧ୍ୟାୟ ଅଧା ପଢ଼ିଥିଲେ, ଆଜି ଅଧା ପଢ଼ିବା। ଆଜି ଯେଉଁ ପଢ଼ିବା ସେଇଟା କ'ଣ? ସେ ଇଏର ପ୍ରଥମ ଅଧ୍ୟାୟର ଯେଉଁ ନେକ୍ସଟ ପାର୍ଟଟା ଯେଉଁ ଥିଲା ସେଇଟାକୁ ପଢ଼ିବା। କ'ଣ ପଢ଼ିବା? ଦେଖିପାରୁଥିବ, କୋଉ ଆନ୍ଦୋଳନ ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କ'ଣ ବା କାହିଁକି ଗଠିତ ହେଇଥିଲା, ମୁଁ କହୁଛି ଶୁଣ। ଚମ୍ପାରନଟା ହେଉଛି ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ଯଦି କିଏ ଯଦି ପଚାରିବ, ଦକ୍ଷିଣ ଆଫ୍ରିକାରେ ସଂଗଠିତ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କେଉଁଟା ନା, ଦକ୍ଷିଣ ଆଫ୍ରିକାରେ ସଂଗଠିତ ପ୍ରଥମ ଆନ୍ଦୋଳନଟା ଗାନ୍ଧିଜୀଙ୍କର ହେଉଛି ସେ ଯେଉଁ ଆଙ୍ଗୁଳି ଛାପ ଆଇନ, ସେଇଟା ହେଲା ପ୍ରଥମ। ଆଉ ଦ୍ୱିତୀୟ ଯଦି ତୁମକୁ କିଏ ପଚାରିବ, ସେଟା ହେଲା ଦକ୍ଷିଣ ଆଫ୍ରିକାରେ ଯଦି ଗାନ୍ଧିଜୀ ଏଟା, ସେଟା ହେଲା ଦକ୍ଷିଣ ଆଫ୍ରିକାରେ। ଆଉ ଏଟା ଯଦି ପଚାରିବ ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ସେଟା ହେଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କାହିଁକି ହେଇଥିଲା ନା, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ହେଲା ଚମ୍ପାରନ। ଏଇଟା ହେଲା ଭାରତରେ ବିହାର ଚମ୍ପାରନ 20 ଭାଗ। ଏଇଟା କାହିଁକି ହେଇଥିଲା ଶୁଣ। ଗୋଟେ ବିହାର ଗୋଟେ ଜିଲ୍ଲା ଅଛି, ଚମ୍ପାରନ ଜିଲ୍ଲା। ଓକେ, ଚମ୍ପାରନ ଜିଲ୍ଲା, ସେଠି ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଚାଷ କରିବେନି। କ'ଣ ମାନେ ଯେଉଁ କ'ଣ କି ଚାଷ ନା, ବିହାର ଚମ୍ପାରନ ଜିଲ୍ଲାରେ ନୀଳ ଚାଷ ଗୋଟେ ଅଛି। ସେ ଚାଷ ମାନେ ବସ୍ତ୍ର ଯେଉଁ ରଙ୍ଗ କରନ୍ତି, ସେଇ ନୀଳ ଚାଷ କରିବା ପାଇଁ ଇଂରେଜମାନେ କାହାକୁ, ଭାରତୀୟମାନଙ୍କୁ ବାଧ୍ୟ କରୁଛନ୍ତି। ବିହାରରେ ଯେଉଁ ଲୋକ ଅଛନ୍ତି ସେମାନେ କ'ଣ କଲେ ନା, ସେମାନେ ଚାଷ କଲେ ନାହିଁ। ଯେହେତୁ ନ କଲେ, ତାଙ୍କୁ ଅତ୍ୟାଚାର କଲେ। ଅତ୍ୟାଚାର କରିବା ଫଳରେ ସେମାନେ କ'ଣ ନା, ବିହାର ଚମ୍ପାରନ ସେ ଯେଉଁ ଜମି, ଯେଉଁ ବିହାରର ଯେଉଁ ଜମି 20 ଭାଗରୁ କେତେ ଭାଗ? 20 ଭାଗରୁ 3 ଭାଗ, 3 ଭାଗ, 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ମାନେ ବାଧ୍ୟ କଲେ। ଇଂରେଜ ମାନେ ସେ କୃଷକମାନଙ୍କୁ 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ କଲେ। ଯେହେତୁ ବାଧ୍ୟ କଲେ, ବାଧ୍ୟ କଲେ, ଠିକ୍ ଅଛି, ପୁଣି ସେ ଯେଉଁ ଚାଷ କରି, ଚାଷ କରିକି ତାଙ୍କୁ ହିଁ ମାନେ ଯେତିକି ଟଙ୍କା ସିଏ କହୁନଥିଲେ ସେତିକି ଟଙ୍କାରେ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ କ'ଣ କୁହାଯାଏ ନା, ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ହେଲା ବିହାର, ବିହାର ଗୋଟେ ଜିଲ୍ଲା, ବିହାରରେ ଇଂରେଜ ମାନେ ମାନେ ବିହାରର ଲୋକମାନଙ୍କୁ ନୀଳ ଚାଷ କରିବା ପାଇଁ କହିଲେ। ଯେହେତୁ ସେମାନେ ନୀଳ ଚାଷ କରିପାରିନଥିଲେ, ମାନେ କରିବା ପାଇଁ ମନା କଲେ, ସେମାନେ ତାକୁ ବାଧ୍ୟ କଲେ। ବାଧ୍ୟ କରିବା ଫଳରେ ଏମାନେ କ'ଣ ନା 20 ଭାଗ ଜମିରୁ 3 ଭାଗ ନୀଳ ଚାଷ କଲେ। 3 ଭାଗ କଲେ, ଯେହେତୁ 3 ଭାଗ କଲେ, 3 ଭାଗରୁ ବି ମାନେ ଭାରତୀୟମାନେ ଯେତିକି ଟଙ୍କା କହୁଥିଲେ ମାନେ ସେତିକି ଟଙ୍କାରେ ବିକ୍ରି କରିପାରିନଥିଲେ। କାହିଁକି ନା, ଇଂରେଜ ମାନେ ହିଁ କହି ଆମକୁ କେତେ ଟଙ୍କାରେ ବିକିବ। ତାହାକୁ କ'ଣ କୁହାଯାଏ ନା, ତିନି କାଠିଆ ବ୍ୟବସ୍ଥା। ତାପରେ ଚାଷୀମାନେ, ତାପରେ ଏଇଠୁ ଏତିକି ହେଲା, ଏଇଠୁ ଏତିକି ଭିତରେ ରହୁଛି। ଚାଷୀମାନଙ୍କୁ ବେଆଇନ, ଯେତେବେଳେ ଚାଷୀମାନେ ରାଗିକି ଆଉ ଚାଷବାସ ନ କଲେ, ଚାଷୀମାନଙ୍କୁ ବେଆଇନ ଟିକସ କଲେ। ମାନେ ଟିକସ ମାନେ ଯେଉଁ ତାଙ୍କର ଯେଉଁ ଜମିର କର ନେଲେ ଆଉ ତାଙ୍କୁ ଅତ୍ୟାଚାର କଲେ, ସେସବୁ କଲେ। ଏହା ଦେଖି ମାନେ ସେ ସ୍ଥାନୀୟ ଲୋକ କିଏ ନା ରାଜକୁମାର ଶୁକ୍ଳ, 1917 ମସିହା ଚମ୍ପାରନ ଜିଲ୍ଲା ସଦର ମହକୁମାରେ ମହାତ୍ମା ଗାନ୍ଧୀ ଏଠି ପହଞ୍ଚିଲେ। ଗାନ୍ଧିଜୀ ଏଠିକି ପହଞ୍ଚିଲେ। କିଏ ଡାକିଥିଲେ? କିଏ ନା ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କୁ ଡାକିଥିଲେ ମତିହାରୀକୁ। ଗାନ୍ଧିଜୀଙ୍କୁ ବିହାର ମତିହାରୀ କିଏ ଡାକିଥିଲେ ନା ରାଜକୁମାର ଶୁକ୍ଳ। ଓକେ, ଏତିକି କଥା। ତାପରେ ଏସବୁ ନାଁ ସବୁ ଏଟା ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏତିକି ହେଲା ଇମ୍ପୋର୍ଟାଣ୍ଟ। ତାପରେ ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କେତେ ମସିହା ହେଇଥିଲା ନା, 1918 ମସିହାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ଏ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ବାଧାପ୍ରାପ୍ତ ହେଲା। ୟାକୁ ମୁଁ ପୁରା ସର୍ଟରେ କହିଦେଉଛି ଶୁଣ। ଏ ଖେଡ଼ାଟାକୁ ସର୍ଟରେ କହିଦେଉଛି ଦେଖ। ଗୁଜୁରାଟ ଗୋଟେ ଜିଲ୍ଲା, ଗୁଜୁରାଟରେ ଯେତେବେଳେ ମାନେ ମରୁଡ଼ି ପଡ଼ିଗଲା, ଗୁଜୁରାଟରେ ଗୋଟେ ଜିଲ୍ଲା ଅଛି ଖେଡ଼ା, ଯେତେବେଳେ ଖେଡ଼ା ଜିଲ୍ଲାରେ ମରୁଡ଼ି ପଡ଼ିଗଲା, ସେ ମରୁଡ଼ି ପଡ଼ିଯିବାରୁ ସେମାନେ ଆଉ ଚାଷ କରିପାରିଲେନି। ଇଂରେଜ ମାନେ କ'ଣ କଲେ ନା, ତାଙ୍କଠୁ ବେଆଇନ ଟିକସ ନେଲେ, ଇଏ ନେଲେ। କିନ୍ତୁ ରାଜସ୍ୱ ନିୟମ ଯାଇ କ'ଣ ହେଇଥିଲା ନା, ରାଜସ୍ୱ ନିୟମ ଅନୁଯାୟୀ କ'ଣ କରାଯାଇଥିଲା? ଯଦି ମରୁଡ଼ି ପଡ଼ିଯିବ ତାହେଲେ ଟିକସ କୋହଳ କରାଯିବ, 4 ଚତୁର୍ଥାଂଶରୁ ମାନେ 1 ଚତୁର୍ଥାଂଶ କୋହଳ କରାଯିବ। କିନ୍ତୁ ଇଂରେଜ ମାନେ କିଛି ମାନିଲେ ନାହିଁ, ଟିକସ ନେଇଗଲେ। ସେଥିପାଇଁ ଗାନ୍ଧିଜୀ ପହଞ୍ଚିଥିଲେ। ଏବେ ଦେଖ, ଏଇଟା 1917 ମସିହାରେ ଗାନ୍ଧିଜୀ ଖେଡ଼ା ଜିଲ୍ଲାରେ ପହଞ୍ଚିଲେ। ଏଇଟା 1918, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ସ୍ଥିର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ଓ ତତ୍କାଳୀନ ରାଜସ୍ୱ ନିୟମ ଅନୁଯାୟୀ 1 ଚତୁର୍ଥାଂଶ କମ୍ ପରିମାଣର ଶସ୍ୟ ଉତ୍ପାଦନ ଦେୟରେ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଓକେ, ଏଇଟା ତ ତମକୁ ମୁଁ କହିଲି। ତାପରେ ଏଇଟା ସବୁ ଆଇଲା ଏଇଟା। ଆନ୍ଦୋଳନ କିଏ ନା ମୁଖ୍ୟ ସହଯୋଗୀ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ। ସହଯୋଗୀ ହେଲେ ଇନ୍ଦୁଲାଲ ଜାହାଙ୍ଗୀର। ସହଯୋଗୀ, ମୁଖ୍ୟ ସହଯୋଗୀ କିଏ ନା ଇନ୍ଦୁଲାଲ ଜାହାଙ୍ଗୀର। ତାପରେ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ଯଦି ଏଠି କିଏ ହେବ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅନୁଗାମୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ସହଯୋଗୀ ହେଲେ ଇନ୍ଦୁଲାଲ ଜାହାଙ୍ଗୀର। କ୍ଲିଅର? ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା। ଅହମ୍ମଦାବାଦ ଲୁଗା କଳକାରଖାନା କ'ଣ ନା ଗୋଟେ ପ୍ଲେଗ ବନସ ଅଛି, ହେଲା, ଗୋଟେ ପ୍ଲେଗ ରୋଗ ଅଛି। ପ୍ଲେଗ ରୋଗରେ ଗୁଜୁରାଟରେ ତ ଜାଣିଛ ସୂତା କଳ, ମାନେ ଯେଉଁ ଲୁଗା କଳ, ଲୁଗା କଳରେ ଶ୍ରମିକମାନଙ୍କୁ ଯେତେବେଳେ, ଏଇଟା ମାନେ ସର୍ଟ ଇଏରେ ମୁଁ କହୁଛି, ହେଲା, ସର୍ଟ ଇଏରେ ଯେତେବେଳେ ମଶା କାମୁଡ଼ି ଦେବାର ଯେଉଁ ରୋଗ ହେଲା ତାକୁ କୁହାଯାଏ ପ୍ଲେଗ ରୋଗ। ପ୍ଲେଗ ବୋନସ୍ ଦିଆଯାଉଥିଲା ଶ୍ରମିକମାନଙ୍କୁ। ଯେତେବେଳେ ପ୍ଲେଗ ବୋନସ୍ ପୁରା ପ୍ରତ୍ୟାହାର କରିଦେଲେ, ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କହଳ ହେଲା, ମାନେ ଝଗଡ଼ା ହେଲା। ଏହି ଝଗଡ଼ାରେ ଗାନ୍ଧିଜୀ ହସ୍ତକ୍ଷେପ କଲେ, କାହିଁକିନା ଗୁଜୁରାଟ ହେଲା ଗାନ୍ଧିଜୀଙ୍କ ଘର। ଗାନ୍ଧିଜୀ ହସ୍ତକ୍ଷେପ କଲେ ସେଠାରେ। ଗାନ୍ଧିଜୀ ଏଠାରେ ସେ ଯେଉଁ ଆନ୍ଦୋଳନ କିଏ କିଏ ଯୋଗ ଦେଇଥିଲେ? ଗାନ୍ଧିଜୀ ଆଉ ସେ ଜିଲ୍ଲାର ଜିଲ୍ଲାପାଳ ଆଉ କିଏ? ଗାନ୍ଧିଜୀ ଥିଲେ, ସେ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଆଉ ସେ ଯେଉଁ ଶ୍ରମିକମାନେ ଥିଲେ, ଆଉ ସେ ମାଲିକମାନେ ଥିଲେ। ଯେତେବେଳେ ଉଭୟ ପକ୍ଷଙ୍କୁ ରାଜି କଲେ କିଏ? ଜିଲ୍ଲାପାଳ। ତାପରେ କେତେ ଭାଗ ନା ମାଲିକମାନ ଅହରିରେ ଶ୍ରମିକମାନଙ୍କ ମଜୁରୀ 20 ଭାଗ ଘୋଷଣା କଲେ। ମାଲିକ ଏଠି, ଏଇଠି ଦୁଇଟା କ୍ୱେଶ୍ଚନ୍ ଅଛି। ମାଲିକମାନେ କେତେ ଭାଗ ବୃଦ୍ଧି କରିଥିଲେ ନା 20 ଭାଗ। ମାଲିକମାନେ ଚାହୁଁଥିଲେ କେତେ ଭାଗ ନା 20 ଭାଗ। ତାପରେ ଏତେ ଝଗଡ଼ା ହେଇସାରିଲା ପରେ ଲାଷ୍ଟକୁ କେତେ କହିଲେ ନା 35 ଭାଗ। ଓକେ, ନା 35 ଭାଗ। ସେ କାରଖାନାର ମାଲିକମାନେ କେତେ କହିଥିଲେ ନା 35। ଓକେ, ତାପରେ ରାଓଲାତ ଆଇନ, ଏଟା ବି ଇଜିରେ ବୁଝେଇ ଦେଉଛି ସେଇଠି। ରାଓଲାତ ହେଉଛି ଜଣଙ୍କ ନାଁ। ରାଓଲାତ ହେଉଛି ଜଣଙ୍କ ନାଁ। ସେ ଯେଉଁ ରାଓଲାତ, thank you guys, ଏଇଟା କାଲିକି ପଢ଼େ ରାଓଲାତ ଆଇନଟା, ଏଇଟା କାଲିକି ପଢ଼େ। Okay, thank you.